ନମସ୍କାର ବନ୍ଧୁଗଣ, ଏମ୍ଏମ୍ ସାଇବର କ୍ୟାପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅତ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ପକ୍ଷରୁ ଏକ ବଡ଼ ନିଯୁକ୍ତିର ସୁଯୋଗ ବାହାରିଛି ଆପଣମାନଙ୍କ ପାଇଁ। ଆଜି ଆମେ ସେଇ ବିଷୟରେ ଡିସ୍କସ କରିବା, ଦେଖିବା କ'ଣ ରହିଛି, ପୋଷ୍ଟ କିପରି ଆବେଦନ କରିବେ, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ଡିଟେଲ୍ସ କ'ଣ ରହିଛି, ମୁଁ ଲାଟେଷ୍ଟ କେବେ ରହିଛି, ଆରମ୍ଭ କେବେ ହେବ, ମୁଁ ସବୁ କହିବି ଭିଡ଼ିଓ। ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ଲେଟେଷ୍ଟ ଜବ୍ର ଅପଡ଼େଟ୍ ବହୁତ ଶୀଘ୍ର ଆସିଥାଏ, ତ ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଓଡ଼ିଶା ପୋଲିସ ପକ୍ଷରୁ ଆସିଛି ଅଫିସିଆଲି ନୋଟିଫିକେସନ, ତ ଆପଣ ଦେଖିପାରୁଥିବେ ମୋ ସ୍କ୍ରିନ୍ରେ ଯାଇକି ଶୋ କରୁଛି। ତ ଆପଣ ଦେଖନ୍ତୁ, ଏଥିରେ ପୋଷ୍ଟ ରହିଛି ଆମର ମଟର ଗାଡ଼ି ଚାଳକ ପାଇଁ ପୋଷ୍ଟ ରହିଛି, ଯେଉଁଟାକି ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, 7/3/20 କତିରୁ ଅନଲାଇନ୍ରେ ଆବେଦନ ଷ୍ଟାର୍ଟ ହୋଇଯାଇଛି, ଏହାର ଲାଷ୍ଟ ଡେଟ୍ ଅଛି 28/3/20, ଏବଂ ଆପଣଙ୍କର ଶାରୀରିକ ଦକ୍ଷତା ପରୀକ୍ଷା ହେବ 30/3/20, ମାନେ ମାର୍ଚ୍ଚ ମାସ 30 ତାରିଖ ଆପଣଙ୍କ ପରୀକ୍ଷା ହେବ, ଶାରୀରିକ ଟେଷ୍ଟ ଆପଣ ଦେଇପାରିବେ। ତ ଅଧିକ ଜାଣିଲେ ଆପଣ ଏଇ ନୋଟିଫିକେସନ ଜଣଙ୍କୁ ପଢ଼ିପାରିବେ, କିମ୍ବା ଏହାର ଅଫିସିଆଲ ୱେବସାଇଟ୍ www.odishapolice.gov.in ୱେବସାଇଟ୍ ଯାଇକି ମଧ୍ୟ ଦେଖିପାରିବେ। ଏଇ ଫର୍ମକୁ ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ମୋର ଡ୍ରାଇଭର ପାଇଁ ପୋଷ୍ଟ ରହିଛି ଓଡ଼ିଶା ପୋଲିସ ପକ୍ଷରୁ। ତ ଏଥିରେ ଟୋଟାଲ ଭେକେନ୍ସି ରହିଛି 231 ପୋଷ୍ଟ ରହିଛି ଆପଣଙ୍କର ଓଡ଼ିଶା ପୋଲିସର ଡ୍ରାଇଭର ପାଇଁ 231 ପଦବୀ ଫାଙ୍କା ରହିଛି, ଆପଣମାନେ ଏହାକୁ ଆବେଦନ କରିପାରିବେ। ଯେଉଁ ପିଲାମାନେ ବି ଇଚ୍ଛୁକ ଥିବେ, ତାଙ୍କର ସବୁ କଲେକ୍ସନ୍ ଥିବ, ସେମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆମର ଯେଉଁ ଓଡ଼ିଶା ପୋଲିସ ପକ୍ଷରୁ ଆସିଥିବା 231 ଡ୍ରାଇଭର ପୋଷ୍ଟ ପାଇଁ ଆପଣଙ୍କର 3ଟି ଜୋନ୍ କରାହେଇଛି, ଆପଣ ସେଇ ଜୋନ୍ ଅନୁସାରେ ଆବେଦନ କରିପାରିବେ। ଆପଣ ଯେଉଁ ଜୋନ୍ ଚୁଜ୍ କରିବେ, ଆପଣ ସେଇଠି ଆମର ଫିଜିକାଲ ଟେଷ୍ଟ ଦେବେ। ଦେଖନ୍ତୁ, ଆମର କୋରାପୁଟ ରହିଛି, ସମ୍ବଲପୁର ରହିଛି, ଏବଂ ଆଉ ଗୋଟେ ରହିଛି କଟକରେ। ଏଇ 3ଟି ଆପଣ ପିଲାମାନେ ଯେଉଁଟା ଚୁଜ୍ କରିବେ ଅନଲାଇନ୍ରେ ଆବେଦନ କରିବେ, ସେଠି ସେମାନେ ଫିଜିକାଲ ଟେଷ୍ଟ ଦେବେ। ତାପରେ ଦେଖନ୍ତୁ, ଯେଉଁ ଭେକେନ୍ସି ରହିଛି 231 ଭେକେନ୍ସି ଅଛି, ତା ମଧ୍ୟରୁ ଆମର ଜେନେରାଲ ପାଇଁ ରହିଛି 67/67 ଭେକେନ୍ସି ରହିଛି, ଏସ୍ ସି ପାଇଁ ଅଛି 27 ଏବଂ ST ପାଇଁ ଅଛି 137 ଭେକେନ୍ସି ରହିଛି ଅଲ୍ ଅଫ୍ ଓଡ଼ିଶାରେ। ଏହାର ଲାଷ୍ଟ ଡେଟ୍ ଅଛି 28/3/20, ଆରମ୍ଭ ହୋଇଛି 7/3/20 ହେଉଥିରୁ ଅନଲାଇନ୍ରେ ଏହାକୁ ଆବେଦନ କରିବାକୁ ପଡ଼ିବ। ଏହି ପୋଷ୍ଟକୁ ଯେଉଁ ପିଲାମାନେ ବି ଆବେଦନ କରିବେ, 30/3/20 ଆପଣ ଶାରୀରିକ ମାପର ଦକ୍ଷତା ପରୀକ୍ଷା କରାଯିବ, 7ଟାରେ ଆପଣ ସେଇ 30/3/20 7ଟାରେ ଯାଇକି ପହଞ୍ଚିବାକୁ ପଡ଼ିବ। ଯେଉଁ ପିଲାମାନେ ବି ଆବେଦନ କରିଥିବେ, ଯେଉଁ ଜୋନ୍ରେ ଆବେଦନ କରିବେ ସେଇ ଜୋନ୍ରେ ଯାଇକି ଆପଣଙ୍କୁ ସେଇ ଡେଟ୍ ମଧ୍ୟରେ ପହଞ୍ଚିବାକୁ ପଡ଼ିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ଫର୍ମକୁ ଆବେଦନ କରିବା ପାଇଁ ଆପଣଙ୍କୁ 150 ଟଙ୍କାର ଅନଲାଇନ୍ ଚାଲାଣ କରିବାକୁ ପଡ଼ିବ। ଯେଉଁ ପିଲାମାନେ ବି ଆବେଦନ କରିବେ ଅନଲାଇନ୍ରେ, ସେମାନେ 150 ଟଙ୍କାର ଅନଲାଇନ୍ ଚାଲାଣ କରିବେ। ୟୁଆର୍ ପିଲାମାନେ କେବଳ ଦେଖିପାରୁଥିବେ, ୟୁଆର୍ ପିଲାମାନେ କରିବେ, SC/ST ମାନେ ବିନା ପଇସାରେ ଆବେଦନ କରିପାରିବେ। ଆପଣମାନେ ଏଇ ପୋଷ୍ଟକୁ ଆବେଦନ କରିବା ହେଲେ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାମ ରେଜିଷ୍ଟର କରିଥିବା ଆବଶ୍ୟକ। ଯେଉଁ ପିଲାମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାମ ରେଜିଷ୍ଟର କରୁଛନ୍ତି, ସେମାନେ ହିଁ ଆବେଦନ କରିବେ। ଯେଉଁମାନେ ଏବେ ରିସେଣ୍ଟ କରିକି ଆବେଦନ କରିପାରିବେନି, କାହିଁକିନା ଏୟାର ଫର୍ମ ଯେବେ ବାହାରିଲା ତା ପୂର୍ବରୁ ରେଜିଷ୍ଟର ହେଇଥିବା ଆବଶ୍ୟକ, ତାପରେ ହେଲେ ସେମାନେ ଆବେଦନ କରିପାରିବେ ନାହିଁ। ଦେଖନ୍ତୁ ପ୍ଲସ୍, ଆପଣଙ୍କର ବୟସ 18-23 ବର୍ଷ ମଧ୍ୟ ପିଲାମାନେ ଆବେଦନ କରିପାରିବେ। ଦେଖିପାରୁଥିବେ ମୋ ସ୍କ୍ରିନ୍ରେ ଶୋ କରୁଛି। ରିଲାକ୍ସେସନ୍ ହୋଇଛି SC/ST ପାଇଁ 5 ବର୍ଷ ରିଲାକ୍ସେସନ୍ ହୋଇଛି ବୟସ ସୀମାରେ, କେବଳ ଜେନେରାଲ ପିଲାମାନେ 18-23 ବର୍ଷ ମଧ୍ୟରେ ଆବେଦନ କରିପାରିବେ। ଯାହାର ହେଉଛି SC/ST 23 ଉର୍ଦ୍ଧ୍ୱ ହେତୁ ସେମାନେ 5 ବର୍ଷ ରିଲାକ୍ସେସନ୍ରେ ଆବେଦନ କରିପାରିବେ। ତ ଆପଣ ଦେଖନ୍ତୁ, ଏଥିରେ କ'ଣ ହେଉଛି କ୍ୱାଲିଫିକେସନ୍, ଯଦି ଆପଣଙ୍କ ପାଖରେ କୌଣସି ହାଇସ୍କୁଲର ସାର୍ଟିଫିକେଟ୍ ଅଛି, ପରୀକ୍ଷାରେ ଆପଣ ପାସ୍ କରୁଛନ୍ତି, ହାଇସ୍କୁଲ ପରୀକ୍ଷାରେ କୌଣସି ପରୀକ୍ଷାରେ ଆପଣ ପାସ୍ କରୁଛନ୍ତି ବା 10th ପାସ୍ କରୁଛନ୍ତି, ଆପଣମାନେ ଆବେଦନ କରିପାରିବେ। ଏବଂ ତାହା ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଆସିବା ଆବଶ୍ୟକ, LMV ବା ହେଭି ମୋଟର ଭେହିକଲ୍ ଥିଲେ ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ ଶାରୀରିକ ମାପ ସବୁ କ'ଣ ରଖିଛି, ଆପଣ ୟୁଆର୍ ପାଇଁ ରଖିଛି ଉଚ୍ଚତା 168 ସେଣ୍ଟିମିଟର, ଓଜନ ରଖିଛି 55 କିଲୋଗ୍ରାମ, ଏବଂ ଛାତି ଅଛି 79 ଏବଂ 84 ଆପଣଙ୍କର ଛାତି ରଖିଛି ପୁରୁଷ ପାଇଁ। ଏବଂ ତା'ପରେ ଅଛି, ଦେଖନ୍ତୁ କେବଳ ପୁରୁଷ ହିଁ ବାହାରିଛି, SC/ST ରଖି ଦେଖନ୍ତୁ 163 ସେଣ୍ଟିମିଟର ରଖିଛି ଆମର ଉଚ୍ଚତା, ଓଜନ 50 ରଖିଛି KG, ଏବଂ ଛାତି ରଖିଛି 7681। ପିଲାମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଟୋଟାଲ ମାର୍କ ରହିଛି 80 ମାର୍କ, ଏବଂ 80 ମାର୍କରୁ ଆପଣଙ୍କ ଦେଖନ୍ତୁ ରହିଛି ଆପଣ ଶାରୀରିକ ଦକ୍ଷତାରେ 35 ମାର୍କ, ଶିକ୍ଷତା ଅଭିବୃଦ୍ଧି 5 ମାର୍କ, କ୍ରୀଡ଼ାରେ 15 ମାର୍କ, NCCରେ 5 ମାର୍କ, ଲିଖିତ ପରୀକ୍ଷାରେ 20 ମାର୍କ, ଆପଣ ଟୋଟାଲ 80 ମାର୍କ ରହିଛି। ଆପଣ ଏଇଭଳି ଯାହା ଯାହା ଥିବ ସେମାନେ ସବୁ ପାଇପାରିବେ। ସେଥିରେ ବହୁତ ସାରା ପେଜ୍ ଅଛି, ଆପଣ ଦେଖିପାରିବେ କି ବହୁତ ସାରା ଡିଟେଲ୍ସ ରହିଛି, ମୁଁ ଆପଣଙ୍କୁ ସର୍ଟରେ ଦେଖିଦେଉଛି। ଯଦି ଆପଣ ଏଇ ଚ୍ୟାନେଲ PDF ଡାଉନଲୋଡ଼ କରି ପଢ଼ିପାରିବେ, ସବୁ ଓଡ଼ିଆରେ ଲେଖାଯାଇଛି, ଆପଣଙ୍କୁ ଓଡ଼ିଆରେ ଭଲସେ ପଢ଼ିପାରିବେ। ଆପଣ ମୋବାଇଲ ଫୋନ୍ ଡାଉନଲୋଡ଼ କରନ୍ତୁ, ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ ଦେଇଛି, ଆପଣ ଚ୍ୟାନେଲ ସେଠି କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। କାହିଁକିନା ବହୁତ ସାରା ପେଜ୍ ଅଛି, ଆପଣଙ୍କୁ ସବୁ କହିବାରେ ବହୁତ ଲଙ୍ଗ ଭିଡ଼ିଓ ହୋଇଯିବ, ସେଥିପାଇଁ ମୁଁ ଆପଣଙ୍କୁ ସର୍ଟରେ ଦେଖାଇଦେଉଛି। ଆପଣ ଦେଖିପାରୁଥିବେ ଆପଣ ହେଉଛି ରହି ସବୁ ଡିଟେଲ୍ସ, ଆପଣ ପରୀକ୍ଷା କେତେ ମାର୍କ ହେବ, କେତେ ମିନିଟ୍ ରହିବ, ଏବଂ ସବୁ କ'ଣ ରହିଛି, ସବୁ ଡିଟେଲ୍ସ ଦେଇଛି ଏଥିରେ, ଆପଣଙ୍କୁ ସର୍ଟରେ ଗୋଟେ ଗୋଟେ ଦେଖାଇଦେଉଛି। ତ ଆପଣମାନେ ଏହାକୁ ଓଡ଼ିଆରେ ପଢ଼ିପାରିବେ, ଆପଣ ମୋବାଇଲ ଫୋନ୍ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଓଡ଼ିଶା ପୋଲିସ ପକ୍ଷରୁ ଡ୍ରାଇଭର ପାଇଁ ଆମର ପୋଷ୍ଟ ରହିଛି, ତ ଆପଣ ଦେଖିପାରୁଥିବେ ମେଡ଼ିଆ ଆପଣଙ୍କ ମେଡ଼ିକାଲ ଟେଷ୍ଟ ରହିଛି, ଲିଖିତ ପରୀକ୍ଷା ରହିଛି, ରିଟିନ୍ ରହିଛି,
ତ ଆପଣ ସବୁ କୋଶ୍ଚିନ୍ କ'ଣ ଆସିବ, ସିଲାବସ୍ କ'ଣ ରହିଛି, ଆପଣ ସବୁ ଡିଟେଲ୍ସ ରହିଛି ଏଥିରେ, ଆବେଦନ କିପରି କରିବେ ଏହାର ୱେବସାଇଟ୍ ଦେଖନ୍ତୁ, ରହିଛି ଓପି ରିକ୍ରୁଟମେଣ୍ଟ ଡଟ୍ ଇନ୍, ଆପଣ ଏଇ ୱେବସାଇଟ୍ ଯାଇକି ଆବେଦନ କରିପାରିବେ କି ଆପ୍ଲାଏ ଲିଙ୍କ୍ ମୁଁ ଦେଇଛି ଡିସ୍କ୍ରିପସନ୍, ଚାହିଁବ କ୍ଲିକ୍ କରି ମଧ୍ୟ ଏଠାରୁ ଆପ୍ଲାଏ କରିପାରିବେ। ଦେଖନ୍ତୁ ୟୁଆର ପିଲାମାନେ 150 ଟଙ୍କା ଚାଲାଣ କାଟିବେ ଅନଲାଇନ୍ରେ, ଅନଲାଇନ୍ ପେମେଣ୍ଟ କରିବେ ଆପ୍ଲାଏ କରିସାରିଲା ପରେ। ତ ଏମିତି ସବୁ ଆପଣଙ୍କର ରହିଛି। ଆପଣ ଦେଖନ୍ତୁ ଫଟୋ ଅପଲୋଡ଼ କରିବେ କି 200 GB ମଧ୍ୟରେ ଆପଣ ଫଟୋ ଅପଲୋଡ଼ କରିବେ, ଏଥିରେ ଆପଣ ରେଜିଷ୍ଟ୍ରେସନ୍ କରିବେ। ୱେବସାଇଟ୍ ହେଉଛି ଅଫିସିଆଲ ୱେବସାଇଟ୍ www.oprecruitment.in, ଆପଣ ଏଇ ୱେବସାଇଟ୍ ଯାଇକି ମଧ୍ୟ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖୁଥିଲେ ଓଡ଼ିଶା ପୋଲିସ ସେବା ଥିବା ଡ୍ରାଇଭର ରିପୋର୍ଟ ପାଇଁ ଡିଟେଲ୍ସ ସବୁ ଦେଖୁଥିଲେ। ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କ ଭଲ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଜଣଙ୍କୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯାହା ଯାହା ଡାଉଟ୍ ଥିବ କମେଣ୍ଟରେ ଲେଖିପାରିବେ।